କିଏ ଖାଉଛି ଗରିବଙ୍କ ଚାଉଳ, କାହା ପାଖକୁ ଯାଉଛି ଗରିବଙ୍କ ହକ, କାହିଁକି ମୃତ୍ୟୁ ପରେ ବି ତାଲିକାରୁ ନାଁ ହଟୁନି, ପରିବାର ଲୋକେ ତ ପାଉନାହାନ୍ତି ଆଉ ପାଉଛି କିଏ? ଏଭଳି କିଛି ପ୍ରଶ୍ନ ଏବେ ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ବୋଡେନ୍ ପଞ୍ଚାୟତବାସୀଙ୍କ ମନରେ ଉଙ୍କି ମାରୁଛି। ଏହି ପଞ୍ଚାୟତରେ ଗରିବ ଲୋକଙ୍କୁ ମିଳୁଥିବା ଚାଉଳ ତାଲିକାରେ କିଛି ମୃତ ବ୍ୟକ୍ତିଙ୍କ ନାଁ ରହିଛି। ମୃତ ହେବାର ବର୍ଷ ବର୍ଷ ପରେ ବି ତାଙ୍କ ନାଁରେ ଚାଉଳ ଉଠୁଥିବା ବେଳେ କିଏ ଏହି ଚାଉଳ ନେଉଛି ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବେଲେ ଏଇଟା ଫିକର ଦଉଛୁ, ଏଇଟା ଚଉଲ ଆସୁଛେ, ଏଇଟା ମୋର ଦୋଦା ଆରୁ ମୋର ଭାଉଜର ଚଉଲ ଆସୁଛେ। ବେଲେ ଚଉଲ କେମିତି ଗଲା, ଏମାନେ ଖରାପ ହେଇଗଲେ, ହାଲ ନା ବଚରେ ନି ଆନବାର ନା। ବେଲେ ସେମାନେ ଆନୁଛେ ତ ଆମକେ ନି ଦେବାର, ହଏ ଉଠୁଛେ ଏଇଟା ବଚରେ ଖାଲ ନା ଦୁଇ ଲୋକ ମରିଗଲେ ଯେ। ଭୁତ ଭୁତା ଖାଉଥିବା ଆଜ୍ଞା, ଆରୁ କିଏ ହଉଥିବା ତା? ପାଞ୍ଚ ବରଷ ହେଲା ଖରାପ ହେଇଗଲା, ସେ ଚଉଲ ମୁଇଁ ନି ଆନବାର ମିଳୁଛେ ଯେ କିଏ ନଉଛେ ସେ ଚଉଲ? ପଞ୍ଚାୟତକେ ଗଲାକେ ଜାଣିଲୁ ଉଠୁଛି ବୋଲଛ ଲୋକ କହୁଛ, ଆମେ ନି ଆନବାର କିଏ ନଉଛେ ଯେ? ଏହି ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଆସୁଥିବା ଜଣାପଡ଼ିବା ପରେ ସେଠାକାର କିଛି ୱାର୍ଡ଼ ସଭ୍ୟ ଏବଂ କିଛି ସମାଜସେବୀ ସ୍ଥିତି ପରଖିଥିଲେ। ପଞ୍ଚାୟତର ସମସ୍ତ ୱାର୍ଡ଼କୁ ୱାର୍ଡ଼ ବୁଲି ସର୍ଭେ କରିଥିଲେ। ପ୍ରାଥମିକ ଭାବେ ଜଣାପଡ଼ିଥିଲା ଯେ ପଞ୍ଚାୟତରେ 139 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ହଡ଼ପ କରାଯାଉଛି। ସେମାନଙ୍କ ନାମ ତାଲିକାରୁ କଟିନଥିବା ବେଳେ ପରିବାର ଲୋକେ ବି ମୃତ ବ୍ୟକ୍ତିଙ୍କ ଚାଉଳ ପାଉନାହାନ୍ତି। ତେବେ ଚାଉଳ ନେଉଛି କିଏ ବୋଲି ୱାର୍ଡ଼ ସଭ୍ୟ ଏବଂ ସମାଜସେବୀମାନେ ଘଟଣାର ତଦନ୍ତ ପାଇଁ ବିଡିଓଙ୍କୁ ଜଣାଇଥିଲେ। ସେପଟେ ବିଡିଓ କହିଛନ୍ତି ଏକ ଟିମ୍ ଘଟଣାର ତଦନ୍ତ କରୁଛି, ତଦନ୍ତ ରିପୋର୍ଟ ଆସିବା ପରେ ତାହା ସ୍ପଷ୍ଟ ହେବ। ଆମେ ପବ୍ଲିକ୍କେ ଯାଇଥିଲୁ ସର୍ଭେ କଲୁ, ଆମର ୱାର୍ଡ଼ରେ ସବକର ୱାର୍ଡ଼ରେ କରୁଛୁ, ଆମର 17 ୱାର୍ଡ଼ରେ କଲୁ କି ସବୁ ମରିଗଲା ରକର ଚାଉଲ ଆସିଥିଲା। ତାପରେ ସେମାନେ ପବ୍ଲିକ୍ କହିଲେ ଆମକେ କି ଚାଉଲ ଆସୁଛେ, ବାକି ଆମକେ ପଞ୍ଚାୟତ ବାଲେ ନେଇ ଦେବାର, ତ ସେ ଚାଉଲ କିଏ ଖାଉଛି ବୋଲିକରି ସବୁ ପବ୍ଲିକ୍ ବାଲେ ଆମକେ କହିଲେ, ତ ସେ ଚାଉଲ ଗଲା କେଡ଼େ? ସେଇ ଅଭିଯୋଗ ତ ଆମର ତଥ୍ୟକୁ ଆସିଛି, ତଥାପି ତାର ଉପରେ ଆମର ଇନକ୍ୱାରି ଟିମ୍ ଫର୍ମେସନ୍ ହେଇଥିଲା, ACSO MI ଏବଂ ସମସ୍ତେ ଯାଇକରି ତଦନ୍ତ କରିଛନ୍ତି, ତଦନ୍ତ ରିପୋର୍ଟଟା ଆମକୁ ସେମାନେ ଦେଇନାହାନ୍ତି। ତାଙ୍କର ଅଭିଯୋଗ ଥିଲା କିଛି ମଲା ଲୋକଙ୍କ ନାଁରେ ଚାଉଳ ଉଠାଣ ହେଇଛି ବୋଲି, ତ ତଦନ୍ତ ହେଲା ପରେ ଜଣାପଡ଼ିଯିବ। ରିପୋର୍ଟଟା ମେ ବି 2-4 ଦିନ ପରେ ଆସିଯାଇପାରେ। ବଡ଼ ବିଚିତ୍ର ବ୍ୟବସ୍ଥା, କେଉଁଠି ଚାଉଳ ନ ପାଇ ପ୍ରକୃତ ହିତାଧିକାରୀ ହକରୁ ବଞ୍ଚିତ ହେଉଛନ୍ତି, ତ ଆଉ କେଉଁଠି ମଲା ଲୋକଙ୍କ ନାଁରେ ଚାଉଳ ଉଠୁଛି। ଏହାର ଏକ ବଡ଼ ଉଦାହରଣ ବୋଡେନ୍ ପଞ୍ଚାୟତଠାରୁ ଆଉ କ'ଣ ବା ହୋଇପାରେ? ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।